ଦେଶର ଏପରି ଘଡ଼ିସନ୍ଧି ମୁହୂର୍ତ୍ତରେ ସରକାର ସମସ୍ତଙ୍କର ସାହାଯ୍ୟ ଭିକ୍ଷା କରୁଛନ୍ତି। ତେବେ ପିଏମ୍ କେୟାର୍ସ ଫଣ୍ଡକୁ କିଏ କେତେ ଅର୍ଥ ଦାନ କଲେ ତାହା ଆପଣ ଜାଣିବା ନିହାତି ଦରକାର। ତେବେ ତା ପୂର୍ବରୁ କରୋନା ବିଷୟରେ କିଛି ଲାଟେଷ୍ଟ ଅପଡେଟ୍। ସମଗ୍ର ଭାରତରେ କରୋନା ପୀଡ଼ିତଙ୍କ ସଂଖ୍ୟା 171ରେ ପହଞ୍ଚିଥିବା ସମୟରେ ମୃତଙ୍କ ସଂଖ୍ୟା 30ରେ ପହଞ୍ଚିଛି। ତେବେ ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 3ରେ ସ୍ଥିର ରହିଛି। ଏବେ ଜାଣିବା ଡୋନେସନ୍ ବିଷୟରେ। ପ୍ରଥମେ ଆମେ ଆରମ୍ଭ କରିବା ବଲିଉଡ଼ରୁ। ହାସ୍ୟ ଅଭିନେତା କପିଲ ଶର୍ମା 50 ଲକ୍ଷ ଟଙ୍କା ଦାନ କରିଛନ୍ତି ପିଏମ୍ କେୟାର୍ସ ଫଣ୍ଡକୁ। ଅକ୍ଷୟ କୁମାର 25 କୋଟି ଟଙ୍କା ଦାନ କରିଛନ୍ତି। ବଲିଉଡ଼ର ଭାଇଜାନ ସଲମାନ ଖାନଙ୍କର ସେମିତି କୌଣସି ଆମାଉଣ୍ଟ ସାମ୍ନାକୁ ଆସିନି। ତେବେ ସେ 25,000 ଶ୍ରମିକଙ୍କର ବ୍ୟାଙ୍କ ଆକାଉଣ୍ଟ ଡିଟେଲ୍ସ ମାଗିଛନ୍ତି, କାହିଁକି ନା ସେ ସିଧା ସେମାନଙ୍କ ଆକାଉଣ୍ଟରେ କଣ୍ଟ୍ରିବ୍ୟୁସନ୍ କରିବା ପାଇଁ ଚାହୁଁଛନ୍ତି। ସେହିପରି ଅନୁଷ୍କା ଶର୍ମା ମଧ୍ୟ କୌଣସି ସ୍ପେସିଫିକ୍ ଆମାଉଣ୍ଟ ନ କହିଥିଲେ ମଧ୍ୟ କରୋନା ସାଙ୍ଗରେ ଲଢ଼ିବା ପାଇଁ ସେ ପିଏମ୍ କେୟାର୍ସକୁ ଦାନ କରିବା କଥା ଟ୍ୱିଟ୍ କରି ଜଣାଇଛନ୍ତି। ବଲିଉଡ ଓ ବଲିଉଡର ଡାଇରେକ୍ଟର କମ୍ ପ୍ରଡ୍ୟୁସର ନୀଳମାଧବ ପଣ୍ଡା 2.5 କୋଟି ଟଙ୍କା ବଲିଉଡର ସ୍ପଟ୍ ବୟ ଓ ସେମ୍ ଲେବୁଲର ୱାର୍କର ମାନଙ୍କ ପାଇଁ ଦାନ କରିଛନ୍ତି। ଏବେ ଦେଖିବା ସ୍ପୋର୍ଟସ ପର୍ସନାଲିଟିଙ୍କୁ। ସଚିନ ତେନ୍ଦୁଲକର 50 ଲକ୍ଷ ଟଙ୍କା ଦାନ କରିଛନ୍ତି। ସୁରେଶ ରେନା ଦେଇଛନ୍ତି 52 ଲକ୍ଷ ଟଙ୍କା, ସେ ମଧ୍ୟରୁ 31 ଲକ୍ଷ ପିଏମ୍ କେୟାର୍ସ ଫଣ୍ଡକୁ ଆଉ 21 ଲକ୍ଷ ୟୁପି ସିଏମ୍ ଫଣ୍ଡକୁ। ବକ୍ସର ମ୍ୟାରିକମ୍ କଣ୍ଟ୍ରିବ୍ୟୁଟ୍ କରିଛନ୍ତି 1 କୋଟି ଟଙ୍କା। ଏବେ ଆମେ ସାଉଥ ଆକ୍ଟର ମାନଙ୍କୁ ଦେଖିବା। ସାଉଥ ଆକ୍ଟର ମାନଙ୍କ ମଧ୍ୟରେ ସବୁଠୁ ଅଧିକା ଦାନ କରିଛନ୍ତି ପ୍ରଭାସ 4 କୋଟି ଟଙ୍କା। ତାପରେ ଅଛନ୍ତି ପବନ କଲ୍ୟାଣ, ଯିଏକି ଦାନ କରିଛନ୍ତି 2 କୋଟି ଟଙ୍କା। ମହେଶ ବାବୁ ମଧ୍ୟ ସେଇ ସମାନ 2 କୋଟି ଟଙ୍କା ଦେଇଛନ୍ତି। ଚିରଞ୍ଜୀବୀ ଦାନ କରିଛନ୍ତି 1 କୋଟି ଟଙ୍କା। ପ୍ରାୟ ସେଲିବ୍ରିଟି ପର୍ସନାଲ ଯେଉଁମାନେ ଦାନ କରିଛନ୍ତି ତାହା ତ ଆପଣମାନେ ଜାଣିଲେ। ଏବେ ଆମେ ଜାଣିବା ସବୁ ଗ୍ରୁପର ପର୍ସନାଲ କିଏ କେତେ ଦାନ କରିଛନ୍ତି। ରତନ ଟାଟା ଗ୍ରୁପ ଦାନ କରିଛନ୍ତି 500 କରୋଡ଼ ଟଙ୍କା ପିଏମ୍ କେୟାର୍ସ ଫଣ୍ଡକୁ। ପାରାମିଲିଟାରୀ ଫୋର୍ସ ଦାନ କରିଛନ୍ତି 116 କୋଟି ଟଙ୍କା। ଆଦାନୀ ଫାଉଣ୍ଡେସନ ଦାନ କରିଛି 100 କୋଟି ଟଙ୍କା। ବିସିସିଆଇ ଦାନ କରିଛି 51 କୋଟି ଟଙ୍କା। ଇଣ୍ଡିଆନ ଫରେଷ୍ଟ ସର୍ଭିସ IFS ଦାନ କରିଛି 21 ଲକ୍ଷ ଟଙ୍କା। ଡିଫେନ୍ସ ମିନିଷ୍ଟ୍ରି ଦାନ କରିଛି 500 କୋଟି ଟଙ୍କା। ଭିଡ଼ିଓଟି ପସନ୍ଦ ଆସିଥିଲେ ଲାଇକ୍ ଓ ସେୟାର କରନ୍ତୁ। ଯଦି ଆପଣମାନେ ପ୍ରଥମ ଥର ପାଇଁ ମୋ ଚ୍ୟାନେଲରେ ଏହି ଭିଡ଼ିଓଟିକୁ ଦେଖୁଛନ୍ତି ତେବେ ଓଡ଼ିଆ ସେଲିବ୍ରିଟିକୁ ଏବେ ସବସ୍କ୍ରାଇବ୍ କରିନିଅନ୍ତୁ। ଓଲିଉଡ଼ ଓ ବଲିଉଡ଼ର ଏହିପରି ଛୋଟ ବଡ଼ ନ୍ୟୁଜ୍ ଜାଣିବା ପାଇଁ ଯଦି ଆପଣମାନେ ଭିଡ଼ିଓଟିକୁ ଫେସବୁକ୍ରେ ଦେଖୁଛନ୍ତି ତେବେ ଓଡ଼ିଆ ସେଲିବ୍ରିଟି ଫେସବୁକ୍ ପେଜ୍କୁ ଲାଇକ୍ ଓ ଫଲୋ କରିବାକୁ ଭୁଲନ୍ତୁ ନାହିଁ।